मंगल राभाग्य। ओम त्रयंबकम् यजामहे सुगंधिम पुष्टिवर्धनम् उर्वारोगमिव बंधनात्। किए एठी एमिति बसि मामा बसिकी दीपटा को चाहिथिब से आराध्या काली राते सारा एठी केमिति बसिथिला के जानी मुए किछि समय हबो बसिकी मो गोड़ घोळी गेला बळे लागिलानी अटा पिठी मो द्वारा हबनी किंतु अनुराग नजर रे मु भल बोली प्रमाणित करबा को मते राति सारा जगिबा को पड़िबो। कायरा सुनो रोहन भाई कौन डॉक्यूमेंट मिलूनी से खोजिक पाऊना मत से पठेले तुमको डाकिया को मुझे दीप पाखे बस तुम्हें जाकि डॉक्यूमेंट खोजिक दे दियो। जा हो भल है गोटे ब्रेक तो मिलगला ये आसला मैंने नाई नाई मो आईडिया को ड्रॉप कर दूची। मधु तमें रोहन को कह दियो मुझे जापरि से निजे खोज दिंतु। अरे जाओ कही दियो तंको। हो मो अखंड दीप पाखे बसीचि माने जमा एठ उठे प्रलय हो जाओ ये बसिक रही दीप को जलेबी ये पांकेली जिमिति मो ना याड़ो साड़ो किछि न भाबू से देखु मो ये दीप को सतरे जगिक बसी जल रखी। ओम त्रयंबकम् यजामहे सुगंधिम पुष्टिवर्धनम्। हाँ सर आज्ञा आज्ञा आपण जहाँ व्यस्त हूँ मुझे डॉक्यूमेंट सब आपको व्हाट्सअप कर दूचे। हाँ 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 सांग सांग इमिडिएटली अभी आज्ञा थैंक यू सर थैंक यू। हाँ रो नहीं कायरा मना कले सी कहले सी आसीपर हाँ तुम्हें निजे से डॉक्यूमेंट खोजी दियो। ओम त्रयंबकम् यजामहे सुगंधिम पुष्टिवर्धनम् उर्वारो। मोबाइल ट्रस जड़े कि स्मार्ट बॉय को पाखक जी हाँ कहबे से लाइट बहुत जल्दी जल्दी ठीक करदे। हाँ टच मामा मत लगुच फ्यूज बदे जाए जाए देखी के ना, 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 ना। तू कौन जाए परिवनी भाई अच्छा ना से देखीदे मामा पड़ावा देखी पारे मत जाठी मत फ्यूज ठीक कर घर झरका कबार सब बंद अच्छी कहीं भी भितर को आसबे तुम कहीं टेनसन नौ
ହଠାତ୍ ଏମିତି କ'ଣ ପଳେଇଲା? ମା କ'ଣ କରିବା ମୁଁ କିଛି ବୁଝିପାରୁନି। ଏବେ ଅନୁରାଗ ଫ୍ୟୁଜ୍ ଠିକ୍ କରିଦେବ, ଲାଇଟ୍ ଚାଲି ଆସିବ, କେହି ବ୍ୟସ୍ତ ହୁଅନି, କେହି ଡରନି ବି। ମାମା ମାମା ପ୍ଲିଜ୍, ତମେ ଏତେ ଡରନି, ମତେ ଯିବାକୁ ଦିଅ। ଠିକ୍ ଅଛି ଚାଲ, କିନ୍ତୁ ତୋ ସାଙ୍ଗରେ ମୁଁ ବି ଯିବି। ଠିକ୍ ଅଛି, ମୁଁ ଟୁଲ୍ ବକ୍ସ ନେଇ ମେନ୍ ସୁଇଚ୍ ପାଖକୁ ଯାଉଛି, ତମେ ଆସ। ଚାଲ ମଧୁ, କିଛି ହେଇନି ତ? ଆରେ ଜାଣିନି କ'ଣଟା ବାଡ଼େଇ ହେଇଗଲା, ଲାଇଟ୍ ଆସିଲେ ସିନା ଜାଣିପାରିବି। ଅନୁରାଗ ଏକୁଟିଆ ହେଇଛି, ହଉ ମୁଁ ଆସେ। ସାନମା ଚାଲନ୍ତୁ, ମୁଁ ଧରୁଛି, ମୁଁ ନେଇଯିବି ଆପଣଙ୍କୁ ସେଠିକି। ମୋ ବାପାଙ୍କୁ କହିବି ଅନୁରାଗକୁ ଦେଖିକି ଆସିବ। ହଁ ଦ ମୋତେ ଅନୁରାଗ ଆଗକୁ ଗଲାଣି ପୁରା। ତମେ ଏଇଠି ବସ, ମୁଁ ବାପାଙ୍କୁ କହୁଛି ସେ ଅନୁରାଗ ପାଖକୁ ଯିବେ। ଭାଇ ଅନୁରାଗ ଏକୁଟିଆ ଯାଇଛି ସେ ମେନ୍ ସୁଇଚ୍ ପାଖକୁ ଫ୍ୟୁଜ୍ ଦେଖିବା ପାଇଁ, ଆପଣ ଟିକେ ଯାଆନ୍ତୁ ନା ଅନୁରାଗ ପାଖକୁ। ହଁ ମୁଁ ଦେଖୁଛି। ମଙ୍ଗଳା ତମେ ଏଠି କ'ଣ କରୁଥିଲ? ଠିକ୍ ଅଛି ଚାଲ ଚାଲ ଯିବ ଚାଲ। ଠିକ୍ ଅଛୁ ନା? ହଁ ତୋର କିଛି ହେଇନି ତ? ତୁ ପୁରା ଠିକ୍ ଅଛୁ ତ? ହଁ ମୁଁ ଠିକ୍ ଅଛି। ତୁ ଠିକ୍ ଅଛୁ ତ ବାବା? ଅନୁରାଗ ତୋର କିଛି ହେଇନି ତ? କିଛି ହେଇନଥିବ କେମିତି ମ? କେହି ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ସେ ଝିଅ ମୋତେ ଆଟାକ୍ କରିବା ପୂର୍ବରୁ ମଙ୍ଗଳା ତାକୁ ଦେଖି ନେଇଥିଲେ, ଆଉ ତା ଉପରକୁ ଫୁଲଦାନୀ ଫୋପାଡ଼ିଲେ, ଫୁଲଦାନୀ ଫୋପାଡ଼ିବାରୁ ତା ହାତରୁ ଛୁରୀ ଖସି ପଡ଼ିଲା, ଆଉ ସେ ଟାଇମ୍ରେ ଅନ୍ଧାର ଥିଲା, ମୁଁ ତାକୁ ଧରିବା ପୂର୍ବରୁ ସେ ସେଠୁ ଖସି ଚାଲିଗଲା। ମୋ
ମଙ୍ଗୁଳା ତା ଉପରକୁ ଫୁଲଦାନୀ ଫୋପାଡ଼ି ନଥିଲେ ସେ ଝିଅ ମୋ ପଛପଟୁ ନିଶ୍ଚୟ ମୋତେ ଛୁରୀ ମାରିଥାନ୍ତା। ମଙ୍ଗୁଳାର ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ଅନୁରାଗକୁ କେତେ ବଡ଼ ବିପଦରୁ ମଙ୍ଗୁଳା ବଞ୍ଚାଇ ଦେଲା। ସେ ଝିଅଟା ଯଦି ଛୁରୀ ଭୁସି ଦେଇଥାନ୍ତା ଏତେବେଳକୁ କି ଅବସ୍ଥା ହେଇଥାନ୍ତା କହିଲ? ମଙ୍ଗୁଳା ଠିକ୍ ସମୟରେ ବୁଦ୍ଧି ଖଟେଇ ଅନୁରାଗଙ୍କ ଜୀବନ ବଞ୍ଚାଇ ଦେଲେ। ହଠାତ୍ ବେଳେବେଳେ କ'ଣ କରାଯିବ ମୁଣ୍ଡକୁ ପଶେନି, ମାନିଗଲି ମଙ୍ଗୁଳା ତୁମକୁ ମୁଁ। ବାଃ, ମୁଁ ତ ତା ହାତରେ ଛୁରୀ ଦେଖିକି ସେଇଠି ଗଳି ପଡ଼ିଥାନ୍ତି। ମଙ୍ଗୁଳା, ତୁ ଆଜି ମୋ ପୁଅକୁ ଏତେ ବଡ଼ ବିପଦରୁ ବଞ୍ଚାଇ ଦେଲୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ତତେ କୋଟିଏ ଆୟୁଷ ଦିଅନ୍ତୁ। ତୁ ସବୁବେଳେ ଏମିତି ଖୁସିରେ ରହ। ତୁ ବୁଦ୍ଧି ଖଟେଇଲୁ ବୋଲି ତ ଏତେ ବଡ଼ ବିପଦ କଟିଗଲା। କିଛି ବୁଦ୍ଧି ଘଟିନାହାନ୍ତି ଆଣ୍ଟି, ଓଲଟି ନିର୍ବୁଦ୍ଧିଆ କାମ କରିଛନ୍ତି। ସେ ଫ୍ଲାୱାର ଫଟୋକୁ ନ ଫୋପାଡ଼ିକି ଚିଲେଇବା ଦରକାର ଥିଲା। ଆପଣ ଭାବନ୍ତୁ, ଯଦି ସେ ଫ୍ଲାୱାର ଫଟୋ ଝିଅ ଉପରେ ନ ପଡ଼ି ଅନୁରାଗଙ୍କ ଉପରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା, କି ଅବସ୍ଥା ହେଇଥାନ୍ତା? କ'ଣ ହେଇଥାନ୍ତା କ'ଣ ନ ହେଇଥାନ୍ତା ସେଇଟା ତମର ଚିନ୍ତା କରିବା କିଛି ଦରକାର ନାହିଁ। କିଛି ତ ହେଇନି ନା? ହଁ, ମୁଁ ସେଭ୍ ଅଛି ତ? ମୁଁ ଠିକ୍ ଅଛି, ଭଲ ଅଛି, ବଞ୍ଚି ଯାଇଛି ମୁଁ, ଆଉ ମଙ୍ଗୁଳା ପାଇଁ ହିଁ ବଞ୍ଚିଛି। ଠିକ୍ କହିଛୁ, ଗ୍ରହ କଟିଯାଇଛି, ତୁ ଭଲ ଅଛୁ, ଆମର ସେତିକି ଦରକାର। ଏ ବାବଦରେ ଆଉ ଯୁକ୍ତିତର୍କ କରିବା କିଛି ଦରକାର ନାହିଁ। ଆରାଧ୍ୟା ଜାଗାରେ ଯଦି ମୁଁ ସେଠି ଥାନ୍ତି, ଅନୁରାଗଙ୍କ ଜୀବନ ବଞ୍ଚାଇଥାନ୍ତି, ଆଜି ଆରାଧ୍ୟା ବଦଳରେ ଘର ଲୋକ ମତେ ପ୍ରଶଂସାରେ ପୋତି ପକାଇଥାନ୍ତେ। ଘରର ସବୁ କବାଟ ଝରକା ବନ୍ଦ ଥିଲେ ବି ସେ ଘର ଭିତରକୁ ଆସିଲା କେମିତି? ତା ମାନେ ସେ କିଏ, ଯିଏକି ଆମ ଘରର ସବୁ ବାଟ ଜାଣିଛି? ଏମିତି କ'ଣ ହେଉଛି ମୋର ମୁଣ୍ଡ ଏତେ ଜୋରରେ କ'ଣ ପାଇଁ ବିନ୍ଧୁଛି? ଏମିତି ଲାଗୁଛି ଯେମିତି ମୋ ମୁଣ୍ଡଟା ଫାଟିଯିବ। କବାଟ ଝରକା ବନ୍ଦ ଥାଏ ବି ସେ ଝିଅ କେଉଁ ବାଟ ଦେଇ ଘର ଭିତରକୁ ଆସିଛି ଆମକୁ ଜାଣିବାକୁ ପଡ଼ିବ, ସେ କେଉଁ ପଟେ ଆସିଛି। ତୁ ଠିକ୍ କହିଛୁ, ଆମେ ପୁରା ଘରଟାକୁ ହିଁ ଚେକ୍ କରିବା। ହେଇଛି କ'ଣ?
ଏତେ ରାତିରେ ସମସ୍ତେ ଏଠି କ'ଣ ହେଇଛି? ସବୁ ଠିକ୍ ଅଛି ତ? ରୋହନ, ତମର କ'ଣ ହେଇଛି? ତମେ ଠିକ୍ ଥିଲା ଭଳି ଲାଗୁନ। ଅନୁରାଗ, ଆକ୍ଚୁଆଲି ମୁଣ୍ଡ ଜୋରରେ ବିନ୍ଧୁଛି, ସେ କଥା ଛାଡ଼। ଏଠି କ'ଣ ହେଇଛି କିଏ ଟିକେ କହିବ? ମାନେ ସବୁ ଠିକ୍ ଅଛି ତ? କିଛି ଠିକ୍ ନାହିଁ ରୋହନ ଭାଇ, ବହୁତ ଘଟଣା ଘଟିଯାଇଛି। ରେ ରେ ରେ, ତାମାନେ ତ ଏଇଟା ବହୁତ ସିରିୟସ୍ କଥା। ସିରିୟସ୍ କଥା ତ ନିଶ୍ଚିତ, କିନ୍ତୁ ଘରେ ଏତେ ବଡ଼ କଥା ହେଇଗଲା କିନ୍ତୁ ତମେ ରୁମ୍ରୁ ବାହାରକୁ ବି ବାହାରିଲନି। ଏସବୁ ବିଷୟରେ ମୁଁ ଆଦୌ କିଛି ବି ଜାଣିନି। ଆକ୍ଚୁଆଲି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ଇନଫ୍ୟାକ୍ଟ ଏବେ ବିନ୍ଧୁଛି ବି। ମୋ ଦେହ ଭଲ ନାହିଁ, ସେଥିପାଇଁ ମୋର ଆଖି ଟିକେ ଲାଗିଯାଇଥିଲା। ଆଉ ତାପରେ ମୋ ନିଦ ଭାଙ୍ଗିଲା ତ ମୋତେ କପେ ଚାହା ପିଇବାକୁ ଇଚ୍ଛା ହେଲା। କାଇରା, ପ୍ଲିଜ୍ ମୋ ପାଇଁ କପେ ଚାହା କରିଦେବ କି? ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ପ୍ଲିଜ୍। ଏଠି ଏତେ ବଡ଼ ସିରିୟସ୍ କଥା ହେଇଗଲା, ଆମ ମୁଣ୍ଡଟା ସେଇଠି ଖେଳଉଛି, କିନ୍ତୁ ତମ ମନଟା ଯାଇ ସେ ଚାହା ପାଖରେ। ସମସ୍ତଙ୍କ ସାମ୍ନାରେ ମୋତେ ବିଚିତ କରୁନି, ପ୍ଲିଜ୍। ଚା ଫା କିଛି ବି ମିଳିବନି, ରୁମ୍କୁ ଯାଅ। ଆଉ ଡ୍ରରେ ପେନ୍ କିଲର ଅଛି, ତାକୁ ଖାଇକି ଶୋଇପଡ଼। ମୁଁ ଅଖଣ୍ଡ ଦୀପକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ରୋହନ ଭାଇ, ରୁହ, ମୁଁ ତମ ପାଇଁ ଚା ବନେଇ ଦଉଛି। ଆଉ ତମ ମୁଣ୍ଡ ବିନ୍ଧୁଛି ନା? ମୁଁ ତମ ମୁଣ୍ଡ ଚିପିଦେବି, ମୁଁ ବଢିଆ ମୁଣ୍ଡ ଦବେଇ ପାରେ ନା ସ୍ମାର୍ଟ ବୟ। କାଇରା, ତୁ ଯା ରୋହନକୁ ଚା କରିକି ଦେ, ଆଉ ତାର କେୟାର ନେ, ଏଇଟା ତାର କର୍ତ୍ତବ୍ୟ। ଶୁଣିବେ, ଆ ଖାଲି ରୋହନ ଭାଇ ପାଇଁ ନୁହଁ, ଆ ମୋ ପାଇଁ ବି କପେ ଚା ବନେଇବ। ତମେ ରୁମ୍କୁ ଯାଇକି ରେଷ୍ଟ ନିଅ, ମୁଁ ତମ ପାଇଁ ଚା ଆଣିକି ଆସୁଛି। ମଧୁ, କାଇରା ଚା କରିବାକୁ ଗଲା, ତୁ ଅଖଣ୍ଡ ଦୀପ ପାଖରେ ବସ। ତମେମାନେ ସମସ୍ତେ ନିଜ ନିଜ ରୁମ୍କୁ ଯାଅ। ମାମା, ମତେ ବି ନିଦ ଲାଗୁନି, ଏଇଠି ଟିକେ ବସିଛି, ମତେ ବି ନିଦ ନାହିଁ, ତମେ ଯା ରେଷ୍ଟ। ନାଇଁ ନାଇଁ ଅନୁରାଗ, ତୁ ଏଠି ବସି କ'ଣ କରିବୁ? ତତେ ନିଦ ଆସୁନି ତ? ଏଠି ବସିଲେ ତତେ ନିଦ ଆସିଯିବ। ମାମା, ତୁ ଚାଲ ରୁମ୍କୁ ଚାଲ, ସେଠି ଶୋଇବୁ, ଆପେ ଆପେ ନିଦ ଆସିବ। ଚାଲ ଚାଲ, ଏଠାରେ ବସିବା କିଛି ଦରକାର। ଚାଲ, କିଛି ସ୍ୱପ୍ନ ଭାସି ଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା, ଏ ମନ ଯାହା ଚାହେଁ ଯେମିତି ଚାହେଁ କିଛି ବି ହୁଏ ନା, ଜୀବନେ ସବୁ ସ୍ୱପ୍ନ ସତ ହୁଏ ନା।
जीवने सब स्वप्न सत हुए ना। कहीं शुणा तम योग्य कौन कह तमें मो स्वामी तमें मो हस्बैंड मु तम स्त्री तम सेवा करी तम खातिर करी सब भूल ए सबू के मोठो आशा करनी कि मत कह भी नहीं कहीं तुम्हें मोर ना को मात्र स्वामी निज औकात भितर रुह और निज कम मो द्वारा करवाक चेष्टा भी करनी है तुमको डिवोर्स दबा को मत गोटे मिनिट भी लगे। सिद्धार्थ टीवी एवं समस्त डीटीएच रे उपलब्ध भरपूर मनोरंजन पाई डिस टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपण को टीवी परदा रे सिद्धार्थ टीवी देखि परनथिले निजो केबल किबा डीटीएच ऑपरेटर को शीघ्र जोगाजोग करंतु।